ଦାଦା କେବଳ ଜଣେ ବ୍ୟକ୍ତି ନଥିଲେ, ବରଂ ସେ ଥିଲେ ଏକ ଅନୁଷ୍ଠାନ। ବାଲେଶ୍ୱର ବରପୁତ୍ର, ଏ ମାଟିର ଗର୍ବ ଓ ଗୌରବ ତଥା କାଳଜୟୀ ଜନନେତା ଅରୁଣ ଦେଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧ ଦିବସ। କୁହାଯାଏ, ଶ୍ରାଦ୍ଧ ହିଁ ଶ୍ରଦ୍ଧା। ତାଙ୍କର ଅବର୍ତ୍ତମାନରେ ଏବଂ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଭଏସ୍ ଅଫ୍ ବାଲେଶ୍ୱର ଉପସ୍ଥାପନ କରୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦାଦା ପାଇଁ ପଦେ। ଜୀବନଟା ଏମିତି କାଳଖଣ୍ଡ ଭିତରେ ବନ୍ଧା ରହିଛି ଜନ୍ମ ମୃତ୍ୟୁର ବ୍ୟବଧାନ। କେଉଁ ଏକ ଲମ୍ବା ଅତୀତରୁ ଅନେକ ମଣିଷ ଏ ମାଟିରେ ଜନ୍ମ ନେଇଛନ୍ତି ଓ ପୁଣି ମାଟିକୁ ପର କରିଦେଇ ଚାଲିଯାଇଛନ୍ତି। ଯେଉଁମାନେ ବ୍ୟକ୍ତିତ୍ୱର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ସେଇମାନେ ହିଁ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି। ଆମ ଗହଣରେ ସମସ୍ତଙ୍କର ପ୍ରିୟ ଅରୁଣ ଦେ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ଅଭୁଲା ସ୍ମୃତି ଚିହ୍ନଗୁଡ଼ିକ ଆମ ପାଇଁ ପାଲଟି ଯାଇଛି ଗୋଟିଏ ଗୋଟିଏ ସ୍ମୃତିସ୍ତମ୍ଭ। ସେଦିନ ଥିଲା 1946 ମସିହା ଏପ୍ରିଲ ମାସ 30 ତାରିଖ। ଏହି ଦିନ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନରେ ଥିବା ହରିପୁର ଗ୍ରାମର ଆଇନଜୀବୀ ଗୋଲକନାଥ ଦେ ଓ ପ୍ରଫୁଲ୍ଲ ବାଳା ଦେଙ୍କ କୋଳରେ ଜନ୍ମ ନେଇଥିଲେ ଅରୁଣ। ଶିଶୁରୁ ଶୈଶବ, ଶୈଶବରୁ ଯୁବ ସୁଲଭତା ସାଙ୍ଗକୁ ସଂଗ୍ରାମ ମଧ୍ୟରେ ଜୀବନର ଚଲାପଥକୁ ଆଗେଇ ନେଇ ଏକ ନୂଆ ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତି ଜଣକ କେବଳ ଅରୁଣ ଦେ, ଯାହାଙ୍କୁ ଆମେ ଅତି ଆଦରରେ ଦାଦା ବୋଲି ଡାକୁ। ଦାଦା ବୋଲି ଛୋଟରୁ ବଡ଼ ଯାଏଁ ସଭିଙ୍କଠାରେ ପ୍ରିୟ ଭାଜନ ସେ ହେଇପାରିଥିଲେ। ସହରର ଆଜିମାବାଦ ସ୍କୁଲ, ଜିଲ୍ଲା ସ୍କୁଲରୁ ଶିକ୍ଷା ସମାପ୍ତ କରିବା ପରେ ଫକୀରମୋହନ କଲେଜରେ ନାମ ଲେଖାଇଥିଲେ ଅରୁଣ। ମେଧାବୀ ଛାତ୍ରରୁ ଜଣେ ସଫଳ ନେତା ଭାବେ ରାଜନୈତିକ ଜୀବନର ଶୁଭାରମ୍ଭ କରି ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଚର୍ଚ୍ଚିତ ହୋଇଥିଲେ ସେ। ପ୍ରାରମ୍ଭରେ ସାମ୍ୟବାଦ ଚିନ୍ତାଧାରାରେ ପ୍ରଭାବିତ ହୋଇ ମାତ୍ର 27 ବର୍ଷ ବୟସରୁ, ଅର୍ଥାତ୍ 1974 ମସିହାରେ ସିପିଆଇରୁ ସଦର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅରୁଣ ଦେ। ପରେ 1980, 1990ରେ ସିପିଆଇରୁ ବିଧାନସଭାକୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 1995ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଜିତିଥିଲେ। ସେହିପରି 2004ରେ ନିର୍ବାଚନରେ ଓଜିପିରୁ ଟିକଟ ପାଇ ବିଧାୟକ ଭାବେ ଜିତିଥିଲେ ଦାଦା। ପରବର୍ତ୍ତୀ ସମୟରେ ରାଜନୀତି ଜୀବନରେ ତାଙ୍କର ପରିବର୍ତ୍ତନ ଦେଖାଦେଇଥିଲା। ତେବେ ବିଧାୟକ ଥିବାବେଳେ ସାଧାରଣ, ଅସହାୟ ଏବଂ ଶ୍ରମିକ ଶ୍ରେଣୀର ଆଶା, ବିଶ୍ୱାସ ଓ ଭରସାର ପ୍ରତୀକ ଭାବେ ସେ ଲୋକପ୍ରିୟତା ଅର୍ଜନ କରିଥିଲେ। ଜଣେ ଧୁରୀଣ ଶିକ୍ଷା ଓ ଜ୍ଞାନଯୁକ୍ତ ତର୍କବାଦୀ ଭାବେ ତାଙ୍କର ପରିଚୟ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ହୋଇ ରହିଥିଲା। ବିଧାନସଭାଠାରୁ ଆରମ୍ଭ କରି ରାଜ୍ୟ ଓ ଦେଶର ପ୍ରଗତି ପାଇଁ ବିଭିନ୍ନ ସମସ୍ୟା ଉପରେ ନିର୍ଭୀକତାର ସହ ମତବ୍ୟକ୍ତ କରି ସେ ପ୍ରଶାସନ ଓ ଆଇନର ବ୍ୟବସ୍ଥାକୁ ସମାଲୋଚନା କରିବା ପାଇଁ ପଛାଉନଥିଲେ। ପ୍ରଶାସନିକ ତ୍ରୁଟିକୁ ଦାଦା ଆଦୌ ବରଦାସ୍ତ କରୁନଥିଲେ। ଏଥିପାଇଁ ତାଙ୍କ ପ୍ରତି ପ୍ରଶାସନିକ ଅଧିକାରୀଙ୍କ ଭୟ ମଧ୍ୟ ଥିଲା। ଏହା ହିଁ ଥିଲା ତାଙ୍କ ବ୍ୟକ୍ତିତ୍ୱର ବଳିଷ୍ଠ ଦିଗ। ସେ ଜଣେ ଶିକ୍ଷା ଓ ଜ୍ଞାନ ପିପାସୁ ମଣିଷ ଭାବେ ପରିଚିତ ଥିଲେ। ପ୍ରତ୍ୟେକ ଦିନ ବିଭିନ୍ନ ପତ୍ର ପତ୍ରିକା, ଖବରକାଗଜ ପଢ଼ିବା ପାଇଁ ଦାଦାଙ୍କର ବେଶ୍ ଆଗ୍ରହ ଥିଲା। ଐତିହ୍ୟ, କଳା, ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ସମସ୍ତ ଜ୍ଞାନ ଅର୍ଜନ କରି ଆବଶ୍ୟକ ବେଳେ ଅନ୍ୟମାନଙ୍କୁ ଏ ଦିଗରେ ସଚେତନ କରାଉଥିଲେ। ଜଣେ ନିର୍ଭୀକ ଓ ବାସ୍ତବବାଦୀ ନେତା ଅରୁଣ ଦେଙ୍କ ସ୍ପଷ୍ଟତା ସମ୍ପର୍କରେ ସମସ୍ତଙ୍କୁ ବେଶ୍ ଜଣାଥିଲା। ଚାଷୀ, ମୂଲିଆ, ଶ୍ରମିକ ଓ ଦୁଃଖୀ ମଣିଷଙ୍କ ପାଇଁ ନିଜ ଜୀବନର ସମସ୍ତ ସମୟ ସେ ବିନିଯୋଗ କରିଥିଲେ। ବାସ୍ତବରେ ଦାଦା ହିଁ ଥିଲେ ଭଏସ୍ ଅଫ୍ ବାଲେଶ୍ୱର। ମରଦେହେ ଜନ୍ମ ନେଇ ଏ ମାଟିରେ ଚିରଦିନ ପାଇଁ କେହି ବଞ୍ଚି ରହିନି। ତେଣୁ ଆମର ପ୍ରିୟ ମଣିଷଟି ରହିଥାନ୍ତେ ବା କେମିତି? 75 ବର୍ଷ ବୟସରେ ରୋଗାଗ୍ରସ୍ତ ହୋଇ ସବୁଦିନ ପାଇଁ ନିଜର ପ୍ରିୟ ମଲ୍ଲିକାଶପୁର ମାଟି ଓ ଘରକୁ ଛାଡ଼ି କରୋନା ମହାମାରୀ ସମୟରେ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଇହଲୀଳା ସମ୍ବରଣ କରିଥିଲେ ଆମ ସଭିଙ୍କର ପ୍ରିୟ ଅରୁଣ ଦେ ଦାଦା। ଆଲୁଅଟି ଲିଭିଯିବା ପରେ ଯେମିତି ଅନ୍ଧାର ମାଡ଼ି ଆସେ, ଦାଦାଙ୍କର ପରଲୋକ ପରେ ତାଙ୍କର ପ୍ରିୟଜନଙ୍କ ମଧ୍ୟରେ ଦୁଃଖର ଘନ ଅନ୍ଧକାର ମାଡ଼ି ଆସିଥିଲା। ମଲ୍ଲିକାଶପୁରର ବାସଭବନରେ ଆଉ ଶୁଭୁନି ଦାଦାଙ୍କର ସ୍ୱର, କିନ୍ତୁ ସ୍ମୃତି ଓ ଶ୍ରଦ୍ଧାର ଅଲିଭା ଆଲୋକ ଶିଖାଟିଏ ହୋଇ ଚିରଦିନ ପାଇଁ ଆମ ଦାଦା ରହିଯାଇଛନ୍ତି ସମସ୍ତଙ୍କ ହୃଦୟ ଭିତରେ। ଏଇ ତ ଦାଦାଙ୍କ ପ୍ରତି ଭଏସ୍ ଅଫ୍ ବାଲେଶ୍ୱରର ଶ୍ରଦ୍ଧା ନିବେଦନ।